ଫ୍ରେଣ୍ଡସ୍, ଏଇଟା ମୋର first video. Please like, share ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆମ ଘରେ ଆଜି ଲଞ୍ଚରେ ବେସନ ଆଳୁ ତରକାରୀ ବନା ହେଉଛି। ଦେଖନ୍ତୁ, ଏଠି ମୋର ମସଲା ପୁରା କଷି ହେଇଯାଇଛି। ଏହାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋର ଲଙ୍ଗ୍ ଭିଡ଼ିଓରେ କରିକି ଛାଡ଼ିବି। ଆଉ ଏଠି ବେସନ ଛାଣିକି ରଖିଛି। ମୋ ପୁଅ ବେସନ ତରକାରୀରେ ପଡ଼ିଲେ ଖାଇବାକୁ ଭଲ ପାଏନି ତାକୁ, ସେଥିଲାଗି ଛଣା ସେ ଖାଇବ ଆଉ ତରକାରୀରୁ ଆଳୁ ଝୋଳ ଖାଇବ। ଆଉ ଏଇଟା ଆମର ଭାତ ହେଇଯାଇଛି। ଏଠି ମସଲା କଷି ଯାଇଛି। ଏବେ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିସାରିଲା ପରେ କିଛି ସମୟ ଫୁଟିବ। ଫୁଟି ସାରିଲା ପରେ ତାକୁ ବେସନ ପକାଇକି ଆଉ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ହେଇଯିବ, ଆମର ବେସନ ତରକାରୀ ରେଡ଼ି ହେଇଯିବ। ଆଉ ପ୍ଲିଜ୍, ଯଦି ଭଲ ଲାଗିବ ମୋର ଏଇ ଭିଡ଼ିଓ ସବୁ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ମୋର ଚ୍ୟାନେଲରେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଛାଡ଼ିଛି ଆଉ ତା ଦେହରେ ମୋର ଡିଟେଲ୍ସ ମୋ ବିଷୟରେ ସବୁ ଜଣାଇଛି। ଯଦି ଆପଣ ସବସ୍କ୍ରାଇବ୍ କରି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଦେଖିପାରିବେ।